ନମସ୍କାର ବନ୍ଧୁଗଣ। ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗର ଚତୁର୍ଥ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଲେ ଅର୍ଜୁନ ଶ୍ରୀହରିଙ୍କୁ ନିଜ ରଥ ଦୁଇ ସେନାଙ୍କ ମଧ୍ୟରେ ରଖିବାକୁ ନିବେଦନ କରିଛନ୍ତି। ସଞ୍ଜୟ ଉବାଚ ଏବଂ ଉକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍वा ରଥୋତ୍ତମम्। भीष्मद्रोण प्रमुखतः सर्वेषां च महीक्षिताम् उवाच पार्थ पश्येतान् समवेतान् कुरुन्निति। ସଞ୍ଜୟ ଉବାଚ, ହେ ରାଜନ୍, ଅର୍ଜୁନଙ୍କର ଏହିପରି କହିବା ପରେ ଶ୍ରୀହରି ଦୁଇ ସେନାଙ୍କ ମଧ୍ୟରେ ରଥକୁ ରଖିଲେ। ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ରଥକୁ ଠିଆ କରି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏହି କୁରୁବଂଶୀମାନଙ୍କୁ ଦେଖ। କୃଷ୍ଣ ଇଚ୍ଛାପୂର୍ବକ ଅର୍ଜୁନକୁ ସେହିମାନଙ୍କ ସାମ୍ନାରେ ରଖିଲେ ଯେଉଁମାନଙ୍କୁ ଅର୍ଜୁନ ଅତ୍ୟନ୍ତ ପ୍ରେମ ଓ ସମ୍ମାନ କରୁଥିଲେ। ଏହା କରିବା ଦ୍ୱାରା ଅର୍ଜୁନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାହା ତାଙ୍କର ମନୋବଳ ଭାଙ୍ଗିବାରେ ସାହାଯ୍ୟ କରିବ ଏବଂ ଶେଷରେ ତାଙ୍କର ଆଧ୍ୟାତ୍ମିକ ପରିବର୍ତ୍ତନର ଆରମ୍ଭ ହେବ। ତତ୍ରାପଶ୍ଚାତ୍ ସ୍ଥିତାନ୍ ପାର୍ଥ ପିତॄନଥ ପିତାମହାନ୍ ଆଚାର୍ୟାନ୍ ମାତୁଳାନ୍ ଭ୍ରାତॄନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ ତଥା ଶ୍ୱଶୁରାन् ସୁହୃଦଶ୍ଚ ସେନयोरुभयोरपि तान् समीक्ष्य स कुन्तेयः सर्वान् बन्धूनवस्थितान् कृपया परयाविष्टो विषीदन्निदमब्रवीत्। ଯେବେ ଅର୍ଜୁନ ତାଙ୍କର ଚତୁଃପାର୍ଶ୍ୱକୁ ଦେଖିଲେ, ସେ ଶତ୍ରୁମାନଙ୍କୁ ନୁହେଁ, ନିଜ ପରିବାର, ଗୁରୁ ଓ ପ୍ରିୟଜନମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ମାରିବାକୁ କିମ୍ବା ମରିବାକୁ ସଜ ହେଉଛନ୍ତି। କର୍ତ୍ତବ୍ୟ ଓ ସ୍ନେହ ମଧ୍ୟରେ ସୀମା ଧୀରେ ଧୀରେ ଅସ୍ପଷ୍ଟ ହୋଇଯାଉଛି। ତାଙ୍କର ହୃଦୟ ଦୁଇଖଣ୍ଡ ହୋଇଯାଉଛି। ଏମିତି କେବେ ହୋଇଛି କି ବନ୍ଧୁଗଣ, ଯେଉଁଥିରେ ଆପଣଙ୍କୁ ଏମିତି ଏକ କଠିନ ନିଷ୍ପତ୍ତି ନେବାକୁ ପଡ଼ିଛି ଯାହା ଆପଣଙ୍କ ପ୍ରିୟଜନମାନଙ୍କୁ ଆଘାତ କରିପାରେ? ଏପରି ଏକ ନିଷ୍ପତ୍ତି ଯାହା କର୍ତ୍ତବ୍ୟ ଏବଂ ପରିଜନଙ୍କ ଭିତରେ ଜଣକୁ ବାଛିବାକୁ ବାଧ୍ୟ କରିଦିଏ। ଯଦି କର୍ତ୍ତବ୍ୟ ଆପଣଙ୍କୁ ଆପଣଙ୍କ ପରିଜନମାନଙ୍କୁ ଆଘାତ କରିବାକୁ କୁହେ, ଆପଣ କ'ଣ କରିବେ କି? ବିଚାର କରନ୍ତୁ। ଦୃଷ୍ଟୋପେମଂ ସୃଜାନଂ କୃଷ୍ଣ ଯୁଯୁଶ୍ଚୁ ସମୁପସ୍ଥିତମ୍ ସ୍ଥିତନ୍ତି ମମ ଗାତ୍ରାଣି ମୁଖଂ च परिशुष्यति व्यपस्तुस्त शरीरे मे रोमहर्षश्च जायते गाण्डीवं संसृते हस्त्वात् तेव परिदह्यते न च शक्नोम्यवस्थातुं भ्रमतीव च मे मनः। ଅର୍ଜୁନ କହିଲେ, ହେ କୃଷ୍ଣ, ଏହି ଯୁଦ୍ଧେଚ୍ଛୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋ ଅଙ୍ଗଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି ଓ ରୋମ ଟାଙ୍ଗୁରି ହୋଇ ଉଠୁଛି। ହାତରୁ ଧନୁ ଖସି ପଡ଼ୁଛି ଏବଂ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ମନ ଭ୍ରମିତ ହେଉଛି ଏବଂ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ न च श्रेयः अनुपश्यामि हत्वा स्वजनमाहवे। ହେ କେଶବ, ମୁଁ ବିପରୀତ ଲକ୍ଷଣ ସବୁ ଦେଖୁଛି ଏବଂ ଯୁଦ୍ଧରେ ଆତ୍ମୀୟମାନଙ୍କୁ ମାରି ଶ୍ରେୟ ମଧ୍ୟ ଦେଖୁନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ କିଂ नो ରାଜ୍ୟେନ ଗୋବିନ୍ଦ କିଂ ଭୋଗେଂ ଜୀବିତେନ ବା। ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ସୁଖ ମଧ୍ୟ ଚାହୁଁନାହିଁ। ଆମ୍ଭମାନଙ୍କର ରାଜ୍ୟରେ କି ଲାଭ? ଭୋଗରେ ଅଥବା ବଞ୍ଚିବାରେ କି ଲାଭ? जिख्यामर्थे काङ्क्षितं नो राज्यभोगः सुखानि च तैमेव स्थिता युधे ପ୍ରାଣସ୍ତ୍ୟକ୍ତ୍ୱା ଧନାନି ଚ। ଅର୍ଜୁନ କହୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହୁଁଛେ, ସେହିମାନେ ହିଁ ତ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ। ଆଚାର୍ଯ୍ୟା ପିତରଃ ପୁତ୍ରାସ୍ତତୈବ ଚ ପିତାମହ
मातुलाः श्वशुराः पौत्राः शाल्याः सम्बधी न तथा एतान्नत हन्तुमिच्छामि ज्ञातोऽपि मधुसूदन अपि त्रैलोक्यो राजस्य हेतोः किं नु महाकृते। ଆଚାର୍ଯ୍ୟ, ପିତା, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ଏବଂ ସମସ୍ତ ସମ୍ବନ୍ଧୀମାନେ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ପୃଥିବୀ ପାଇଁ ମୁଁ ଏମାନଙ୍କୁ ମାରିବି କି? ମୋତେ ତ୍ରିଲୋକର ରାଜ୍ୟ ମିଳିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ନିହନ୍ତୁ ଧାର୍ତ୍ତରାଷ୍ଟ୍ରାଣାଂ କା ପ୍ରୀତିଃ ସା ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହନ୍ତି ତାନାତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ଏହି ସମ୍ବନ୍ଧୀମାନଙ୍କୁ ମାରି ଆମମାନଙ୍କୁ କି ପ୍ରସନ୍ନତା ମିଳିବ? ଏମାନଙ୍କୁ ମାରିଲେ ତ ପାପ ଲାଗିବ ନା? ଅର୍ଜୁନ କହୁଛନ୍ତି, ହେ ମାଧବ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ଆମେ କୁଟୁମ୍ବମାନଙ୍କ ପ୍ରତି ହିଂସା କିପରି କରିବା? ଏମାନେ ଆମର କୁଟୁମ୍ବ ହୋଇଥିବାରୁ ଏମାନଙ୍କୁ ମାରିଲେ ତ ପାପ ଲାଗିବ। ଶାସ୍ତ୍ରରେ ଅଛି ଯେ ନିଜର କୁଳ ନାଶ କରେ ସେ ଅତ୍ୟନ୍ତ ପାପୀ। ଏଣୁ ଯେଉଁ ଆତତାୟୀମାନେ ନିଜର କୁଟୁମ୍ବ, ତାଙ୍କୁ କିପରି ମରାଯିବ? ତାଙ୍କଠାରୁ ସମ୍ପର୍କ ତୁଟାଇ ଦେବା ତ ଠିକ୍, କିନ୍ତୁ ମାରିବା କ'ଣ ଠିକ୍? ତସ୍ମାନ୍ନ ଅହାର୍ବୟଂ ହନ୍ତୁ ଧାର୍ତ୍ତରାଷ୍ଟ୍ରାଣାଂ ସ୍ୱବନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ଶ୍ୟାମ ମାଧବ। ତେଣୁ ନିଜର ବନ୍ଧୁ ଏହି ଧୃତରାଷ୍ଟ୍ରମାନଙ୍କର ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୁହେଁ। କାହିଁକି ନା ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ଏଠାରେ ବନ୍ଧୁଗଣ, ମୋହର ବଶବର୍ତ୍ତୀ ହୋଇ ଅର୍ଜୁନ ନିଜ କ୍ଷତ୍ରିୟ ଧର୍ମକୁ ଆଡ଼େଇ ଦେଉଛନ୍ତି। ଯେଉଁଠାରେ ମୋହ ଥାଏ, ମନୁଷ୍ୟର ବିବେକ ଦୁର୍ବଳ ହୋଇଯାଏ ଏବଂ କର୍ତ୍ତବ୍ୟର ସ୍ପଷ୍ଟ ଜ୍ଞାନ ମନୁଷ୍ୟର ରୁହେ ନାହିଁ। ଜୟ ଶ୍ରୀକୃଷ୍ଣ।